2-3 ଡିସେମ୍ବରରେ ଭୋପାଳର ଲୋକେ ନିଜ ନିଜ ଘରେ ଶାନ୍ତିରେ ଶୋଇଥିଲେ। ଯେହେତୁ ଡିସେମ୍ବର ମହିନା ଚାଲୁଥିଲା, ତ ଆପଣ ଅନୁମାନ କରିପାରୁଥିବେ କି ଶୀତ କିଭଳି ଭାବରେ ହେଉଥିବ। ସବୁକିଛି ନର୍ମାଲ ଥିଲା, କିନ୍ତୁ ଅଚାନକ ଏମିତି କିଛି ହୋଇଥିଲା, ଯାହା ଫଳରେ ଏକ, ଦୁଇ କିମ୍ବା ତିନି ନୁହେଁ, 16,000 ଲୋକ ମୃତ୍ୟୁବରଣ କରିଥିଲେ। ଆଉ ସହରରେ ଯେଉଁ ଶାନ୍ତିର ବାତାବରଣ ଥିଲା, ତାହା ଆମ୍ବୁଲାନ୍ସର ସାଇରନରେ ଗୁଞ୍ଜରିତ ହେବାକୁ ଲାଗିଲା ଆଉ ଚାରିଆଡ଼େ ହାହାକାର ପଡ଼ିବାରେ ଲାଗିଥିଲା। ଆଉ ତା ପରଦିନ ଏହି ଖବର ଦୁନିଆ ଭରି ନ୍ୟୁଜ୍ ରିପୋର୍ଟରଙ୍କ ବ୍ରେକିଂ ନ୍ୟୁଜ୍ ବନିଯାଇଥିଲା। से ज़्यादातर लोग मृत पाए गए। कुछ ही थे जिंदा, जिनको हम अस्पताल लाए और उसके बाद उनकी चिकित्सा हुई। ସେଦିନ ରାତିରେ ଏମିତି କ'ଣ ଘଟିଥିଲା, ଯାହା ଫଳରେ ଅନେକ ଗୁଡ଼ିଏ ଲୋକଙ୍କର ଜୀବନ ଚାଲି ଯାଇଥିଲା? ଆଉ କ'ଣ ପାଇଁ ଭୋପାଳକୁ ଏ ଦୁର୍ଘଟଣା ପାଇଁ ଅଧିକ ଜାଣିଥାନ୍ତି? ଏସବୁ ବିଷୟରେ ଠିକ୍ ସେ ବୁଝିବା ପାଇଁ ଚାଲନ୍ତୁ ଯିବା ସେଦିନର ସେହି କାଳ ରାତ୍ରିକୁ। 1984ରେ ଭୋପାଳ ଜଙ୍କସନ ରେଲୱେ ଷ୍ଟେସନ ଠାରୁ 3 କିଲୋମିଟର ଦୂରରେ ଗୋଟିଏ ୟୁନିୟନ କାର୍ବାଇଡ୍ ଫ୍ୟାକ୍ଟ୍ରି ଥିଲା। ଆଉ 2 ଡିସେମ୍ବର 1984ରେ ସବୁ ୱାର୍କର ପ୍ରତ୍ୟେକ ଦିନ ପରି ସେଇ ଫ୍ୟାକ୍ଟ୍ରିକୁ ନିଜର ସିଫ୍ଟ କରିବା ପାଇଁ ଆସିଥିଲେ। ଏହାପରେ ସେମାନେ ଦିନର ସିଫ୍ଟକୁ ସାରି ସେମାନେ ନିଜ ନିଜ ଘରକୁ ଫେରି ଯାଇଥିଲେ। ଦିନର ସିଫ୍ଟ ତ ସରିଯାଇଥିଲା, କିନ୍ତୁ ସନ୍ଧ୍ୟାର ସିଫ୍ଟ ପାଇଁ ଆଉ କିଛି ୱାର୍କର ସେ ଫ୍ୟାକ୍ଟ୍ରିକୁ ପୁଣି ଥରେ ଆସିଥିଲେ। ରୁଟିନ୍ ଅନୁସାରେ ଫ୍ୟାକ୍ଟ୍ରିରେ କାମ ଚାଲୁଥିଲା। ଆଉ କାମ ଚାଲିବାର ପାଖାପାଖି ରାତି 8ଟା ବେଳେ ଟ୍ୟାଙ୍କ ନମ୍ବର 610ରେ ମିଥାଇଲ୍ ଆଇସୋସାଇନାଇଡ୍ ଲିକେଜ୍ କରିବାରେ ଲାଗିଥିଲା। ଆଉ ୱାର୍କରକୁ ଲାଗିଲା ଏହାକୁ ଠିକ୍ କରାଯିବ। ସେଥିପାଇଁ ସେ ସୁପରଭାଇଜରକୁ ଜଣାଇଥିଲେ। ଏହାପରେ ସୁପରଭାଇଜର ସେଠାରେ ତାଙ୍କର କିଛି ସାଥୀକୁ ନେଇ ଆଣି ପହଞ୍ଚିଥିଲେ। ଆଉ ସେଠାରେ ଥିବା ମିଟରକୁ ଚେକ୍ କରିଥିଲେ। ଆଉ ଚେକ୍ କଲା ପରେ ଜଣା ପଡ଼ିଥିଲା କୌଣସି ଖତରା ନାହିଁ। ଆଉ ସେ ଭାବି ଦେଇଥିଲେ କି ଟ୍ୟାଙ୍କରେ ପ୍ରେସର ଅଧିକ ଥିବାରୁ ସେ ଗ୍ୟାସଟି ଲିକ୍ କରୁଛି, ଯାହାଫଳରେ ସେ ନଜର ଅନ୍ଦାଜ କରି ତାଙ୍କ ସାଥୀଙ୍କ ସହିତ ଚାହା ପିଇବା ପାଇଁ ଚାଲି ଯାଇଥିଲେ। ଆଉ ସେତେବେଳେ ଟ୍ୟାଙ୍କଟି ବ୍ଲାଷ୍ଟ କରିଯାଇଥିଲା ଏବଂ ବ୍ଲାଷ୍ଟ କରିବା ଫଳରେ ଗ୍ୟାସ୍ ଗୁଡ଼ାକ ଫ୍ୟାକ୍ଟ୍ରିରୁ ବାହାରକୁ ଆସିବାରେ ଲାଗିଥିଲା। ଆଉ ସେହି ସମୟରେ ଫ୍ୟାକ୍ଟ୍ରିରେ ଉପସ୍ଥିତ ଥିବା ୱାର୍କର, ଇଞ୍ଜିନିୟର ଆଣ୍ଡ ସୁପରଭାଇଜର କିଛି ବୁଝିପାରୁନଥିଲେ। ଏହାପରେ ଟୋଟାଲ ଟିମ୍ ସେ ଗ୍ୟାସକୁ ଅଟକାଇବା ପାଇଁ ପ୍ରୟାସ କରୁଥିଲେ, କିନ୍ତୁ ସମୟ ଗଡ଼ି ଚାଲିଥିଲା। ଏହା ଫଳରେ ପବନର ସ୍ରୋତରେ ଏହି ଗ୍ୟାସ୍ ବହି ଚାଲୁଥିଲା। ହାୱାରେ ମିଶିବା ପରେ ଏହି ଗ୍ୟାସ୍ ପୁରା ଜହରିଲା ହୋଇଯାଇଥିଲା, ଯାହାଫଳରେ ସୁପରଭାଇଜର, ଇଞ୍ଜିନିୟର ଆଣ୍ଡ ୱାର୍କରମାନଙ୍କୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହୋଇଥିଲା। ଏହାପରେ କିଛି ବାନ୍ତି କରିବାକୁ ଲାଗିଲେ ତ ଆଉ କିଛିଙ୍କର ଆଖି ଜଳିବାକୁ ଲାଗିଥିଲା। ଆଉ ସେଇଠି ହିଁ ଆରମ୍ଭ ହୋଇଯାଇଥିଲା ମରଣ। ଜଣ ଜଣ କରି ସେ ଫ୍ୟାକ୍ଟ୍ରିରେ କାମ କରୁଥିବା ଲୋକମାନେ ସେ ଗ୍ୟାସରେ ଇଫେକ୍ଟ ହେବାକୁ ଲାଗିଥିଲେ। ଆଉ ଯାହାର ହାଲତ ଅଧିକ ଖରାପ ହୋଇଥିଲା, ସେମାନେ ବେହୋସ ହୋଇ ମାଟିରେ ପଡ଼ି ରହିଥିଲେ। ଗ୍ୟାସ୍ ଲିକ୍ ହେଇଯାଇଥିବା ଯୋଗୁଁ ପ୍ଲାଣ୍ଟର ଆଖପାଖରେ ଧୂଆଁ ଭଳି ଖେଳି ଯାଇଥିଲା ଆଉ ଲୋକମାନଙ୍କୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଥିଲା। ଫ୍ୟାକ୍ଟ୍ରି ପାଖରେ ଗୋଟିଏ ବସ୍ତି ଥିଲା, ଯେଉଁ ବସ୍ତିରେ ବାହାରୁ ଆସିଥିବା ଲୋକମାନେ ରହି କାମ କରୁଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଶୋଇଥିବା ଅବସ୍ଥାରେ ହିଁ ଜୀବନ ଚାଲି ଯାଇଥିଲା। ଇଏ ତ ଫ୍ୟାକ୍ଟ୍ରି ପାଖର ଘଟଣା ଥିଲା, କିନ୍ତୁ ସହରର ଘଟଣା କିଛି ଅଲଗା ଥିଲା। ସହରର ଏରିଆ ବଡ଼ ଥିବାରୁ ପବନର ସ୍ରୋତ ବଢ଼ିବା ସହିତ ଗ୍ୟାସ୍ ଧୀରେ ଧୀରେ ମିଶିବାରେ ଲାଗିଥିଲା। ଏହାପରେ ଏଭଳି ଏକ ସମୟ ଆସିଥିଲା, ଯେଉଁଥିରେ ଲୋକଙ୍କ ଘରେ ଧୀରେ ଧୀରେ ଗ୍ୟାସ୍ ପଶିବାରେ ଲାଗିଥିଲା। ଏହାପରେ ଲୋକେ ଡରି ଘରୁ ବାହାରକୁ ଆସି ଯାଇଥିଲେ, କିନ୍ତୁ ଘର ଅପେକ୍ଷା ବାହାରର ହାଲତ ଅଧିକ ଖରାପ ଥିଲା। ଏହା ଏତେ ଖରାପ ଥିଲା ଯେ ଲୋକେ ବାଟେ ଯାଉଁ ଯାଉଁ ତାଙ୍କର ଜୀବନ ଚାଲି ଯାଉଥିଲା। ଆଉ ପୁରା ସହରରେ ଆମ୍ବୁଲାନ୍ସର ଆବାଜ ବାଜିବା ଆରମ୍ଭ ହୋଇଯାଇଥିଲା, କାରଣ ପୂର୍ବରୁ କେହି କେବେ ଏକ୍ସପେକ୍ଟ କରିନଥିଲେ କି ଏଇଭଳି ଦୁର୍ଘଟଣା ହେବ ବୋଲି। ଯେମିତି ରାତି ବିତୁଥିଲା, ସେମିତି ହସ୍ପିଟାଲରେ ପେସେଣ୍ଟମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିଲା। ଏହା କ'ଣ ହେଉଛି, ଡକ୍ଟରମାନେ ମଧ୍ୟ ଜାଣିପାରୁନଥିଲେ ଆଉ ଏହାର ଇଲାଜ କେମିତି ହେବ ବୋଲି ମଧ୍ୟ ଜାଣିପାରୁନଥିଲେ, କାହିଁକି ନା ଏସବୁ ଏଭଳି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ସେହି ସମୟରେ କାହାର ମୁଣ୍ଡ ବୁଲାଉଥିଲା ତ କାହାକୁ ଅନ୍ଧାରିଆ ଦେଖାଯାଉଥିଲା, କିଏ ବେହୋସ ହେଇଯାଉଥିଲା, ଏଇଭଳି କିଛି ହେବାରେ ଲାଗିଥିଲା। ଯଦି ଆମେ ସେଇ ସମୟରେ କଥା କହିବା ତ କଣ୍ଡିସନ୍ ବହୁତ ଖରାପ ଥିଲା। ଗୋଟିଏ ଦିନରେ 50,000ରୁ ଅଧିକ ରୋଗୀ ଟ୍ରିଟମେଣ୍ଟ ହେବା ପାଇଁ ମେଡ଼ିକାଲରେ ପହଞ୍ଚି ଯାଇଥିଲେ। ଆଉ କିଛିଙ୍କର ଲାଶ ତ ରାସ୍ତାରେ ପଡ଼ି ରହିଥିଲା। କୁହାଯାଉଥିଲା କି ରାତିର ଆଲାରାମ ଫ୍ୟାକ୍ଟ୍ରିରେ ନ ବାଜିବାରୁ ଏଇଥିପାଇଁ ମଧ୍ୟ ଅନେକ ଲୋକଙ୍କର ଜୀବନ ଚାଲି ଯାଇଥିଲା। ଯେତେବେଳେ ସକାଳ ହେଲା, ସେତେବେଳେ ଆଲାରାମ ବାଜିବାରେ ଲାଗିଥିଲା, କିନ୍ତୁ ଲେଟ୍ ହେଇସାରିଥିଲା। ସେତେବେଳେ ଭୋପାଳର ମାହୋଲ କିଛି ଅଲଗା ଥିଲା। ଏତେ ବଡ଼ ଦୁର୍ଘଟଣା ପରେ ମନରେ ପ୍ରଶ୍ନ ଆସୁଛି କି ସେ ଗ୍ୟାସରେ ଏମିତି କ'ଣ ଥିଲା, ଯାହା ଫଳରେ ପୁରା ଭୋପାଳବାସୀଙ୍କର ନିଶ୍ୱାସ ବନ୍ଦ କରିଦେଇଥିଲା? ମିଥାଇଲ୍ ଆଇସୋସାଇନାଇଡ୍ ଗ୍ୟାସ୍ ପାଇଁ ଏ ଦୁର୍ଘଟଣା ବହୁତ ବଡ଼ ହୋଇଯାଇଥିଲା। ଯଦି ଆପଣ ଦେଖିବା ଦୁର୍ଘଟଣା ଇଣ୍ଟେନ୍ସିଟି, ତ ଜାଣିପାରିବେ କି ଏ ଦୁର୍ଘଟଣା କେତେ ଭୟଙ୍କର ଥିଲା। ଏହା ହେଉଛି ଏକ ଏଭଳି ଗ୍ୟାସ୍, ଯାହାର କୌଣସି ରଙ୍ଗ ନଥାଏ, କିନ୍ତୁ ଅଳ୍ପ ଟେମ୍ପରେଚରରେ ଫୁଟିବାକୁ ଲାଗିଥାଏ। କେବଳ ଏତିକ ନୁହେଁ, ଏ ଜ୍ୱଳନଶୀଳ ହୋଇଥିବାରୁ ହାୱାର କଣ୍ଟାକ୍ଟରେ ଆସିଲେ ଜଳିବାକୁ ଲାଗିଥାଏ। ଏହାର ସ୍ମେଲ୍ ଏଭଳି ହୋଇଥାଏ, ଯାହାଫଳରେ ପ୍ଲାଷ୍ଟିକ୍ ବନେଇବା ଏବଂ କୀଟନାଶକ ଔଷଧ ବନେଇବାରେ ବ୍ୟବହାର କରାଯାଇଥାଏ। ଏକ୍ସପର୍ଟ ମାନେ ଭାବିଥାନ୍ତି, 21 ପିପିଏମ୍, ପାର୍ଟସ୍ ପର୍ ମିଲିୟନ ଯଦି ବ୍ୟାପିଥାଏ, ତାହେଲେ ଏକ ମିନିଟ୍ ମଧ୍ୟରେ 1000 ଲୋକଙ୍କର ମୃତ୍ୟୁ ହୋଇଯିବ। ଆଉ ଭୋପାଳରେ ତ ପାଖାପାଖି 40 ଟନ୍ ମିଥାଇଲ୍ ଆଇସୋସାଇନେଟ୍ ଗ୍ୟାସ୍ ବ୍ୟାପିଥିଲା। ଏତେ ବଡ଼ ମାତ୍ରାରେ ଗ୍ୟାସ୍ ବ୍ୟାପିବା, ଏହା ହେଉଛି ଗୋଟେ ବଡ଼ ଲାପରବାହୀ ଥିଲା। ଏହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗ୍ୟାସ୍ ଲିକେଜ୍ ସରିବାର 8 ଘଣ୍ଟା ହୋଇଯାଇଥିଲା, କିନ୍ତୁ ସ୍ଥିତିକୁ ଏପର୍ଯ୍ୟନ୍ତ କଣ୍ଟ୍ରୋଲ ବି କରାଯାଇ ପାରୁନଥିଲା। ତାହା କିଛି ଘଣ୍ଟା ପରେ ସେଠାରେ ଗ୍ୟାସ୍ ଲିକେଜକୁ କଣ୍ଟ୍ରୋଲ କରାଯାଇଥିଲା, କିନ୍ତୁ ସେତେବେଳକୁ ଆଉ କିଛି ନଥିଲା। ଚାରିଆଡ଼େ ପୋକ ମାଛି ଭଳି ଲୋକ ମରି ପଡ଼ିଥିଲେ। ଯୁଆଡ଼େ ଦେଖିବ, ସବୁଆଡ଼େ ଶବ ହିଁ ଶବ ଥିଲା। ଏହି କମ୍ପାନୀରେ ପ୍ରପର ମେଣ୍ଟେନାନ୍ସ କରା ହିଁ ଯାଉନଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ୱାର୍ଣ୍ଣର ଅଣ୍ଡରସନ୍ ସେହି ସମୟରେ ଏ କମ୍ପାନୀରେ ସିଇଓ ପୋଷ୍ଟରେ ଥିଲେ ଆଉ କାଫି ସମୟରୁ ମଧ୍ୟ ସେ କମ୍ପାନୀରେ ସେ କାମ କରି ଆସୁଥିଲେ। କୁହାଯାଏ, ଯେତେବେଳେ ଏ ଦୁର୍ଘଟଣା ହୋଇଥିଲା, ସେଇ ରାତିରେ ହିଁ ସେ ଦେଶ ଛାଡ଼ି ଫେରାର ହୋଇଯାଇଥିଲେ। ଦେଶ ଛାଡ଼ି ଚାଲିଯିବାର ଖବର ଯେତେବେଳେ ଲୋକମାନେ ଶୁଣିଲେ, ଏହା ଶୁଣି ବହୁତ ରାଗି ଯାଇଥିଲେ। କାହିଁକି ବା ନ ରାଗିବେ? ଏତେ ବଡ଼ କମ୍ପାନୀର ଦୁର୍ଘଟଣା ଯୋଗୁଁ ଏତେ ଲୋକଙ୍କର ଜୀବନ ଚାଲି ଯାଇଥିଲା, କିନ୍ତୁ ଦୋଷୀ ଭଲରେ ଭଲରେ ଦେଶ ଛାଡ଼ି ଚାଲିଯିବାରେ ସକ୍ଷମ ହୋଇଥିଲା। ଆଜି ବି ଜନ୍ମ ହେଉଛନ୍ତି ସେଠାରେ ବିକଳାଙ୍ଗ ପିଲା। 2-3 ଡିସେମ୍ବରରେ ତ ସେଠାରେ ଗ୍ୟାସ୍ର ପ୍ରଭାବରେ ଲୋକଙ୍କର ଜୀବନ ଚାଲି ଯାଇଥିଲା ଆଉ ଏଇ ଜଖମକୁ ସମସ୍ତେ ଧୀରେ ଧୀରେ ଭୁଲିବାରେ ଲାଗିଥିଲେ। କିନ୍ତୁ ସେଇ ଜଖମର ଗଭୀରତାରେ ଏଭଳି କିଛି ଲୁଚି ରହିଥିଲା, ଯାହାଫଳରେ ଆଜି ବି ସେଠାକାର ଲୋକ ଭୋଗୁଛନ୍ତି। ତ ଆଜିର ସମୟ ହୋଇଯାଇଛି ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁ। ତ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ କହି ରଖିବି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।